ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜ୍ୟୋତିର୍ବିତ୍ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ଜୁଲାଇ 22 ଆଷାଢ଼ 29 ଦିନ, କର୍କଟ ମାସ 6 ଏବଂ ରବିବାର, ଦଶମୀ ତିଥି, ବିଶାଖା ନକ୍ଷତ୍ର, ବିଛାରାଶିରେ ଚନ୍ଦ୍ର, ଶୁଭ ନାମ ଧ୍ୟେୟ ଯୋଗ। ତେଣୁ ଦର୍ଶକ ବନ୍ଧୁ, ଆଜିର ପଞ୍ଚାଙ୍ଗ ତ ଜାଣିଲେ। ଆଜି ଦିନର ଶୁଭାଶୁଭ ସମୟ ଦିବା 6:50-4:54 ମଧ୍ୟ ଏବଂ ରାତ୍ର 6:15 ରାତ୍ର 9:18 ମଧ୍ୟ। ମହେନ୍ଦ୍ରର ସମୟ ଦିବା 8:27-10:14 ଏବଂ ରାତ୍ର 6:42-9:11। ଆଜି ଦିନ ନିମନ୍ତେ ଶିମ୍ବ, କଦଳୀ, କଖାରୁ ଏବଂ ପାଣି କଖାରୁ ଖାଇବା ଶାସ୍ତ୍ର ମତରେ ନିଷିଦ୍ଧ ଅଟେ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶିରେ ମେଷରାଶି। ତେଣୁ ମେଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଘାତବାର ରହୁଛି। ତେଣୁ ମେଷରାଶି ବ୍ୟକ୍ତିବିଶେଷମାନେ, ଯେଉଁମାନେ ଆଜି ଦୂରସ୍ଥାନକୁ ଗମନ କରିବାର ଯୋଗ ଅଛି, ସେମାନେ ଆଜି ଦୂରସ୍ଥାନକୁ ଗମନ କରିବା ସମୟରେ ସାବଧାନ ଅବଲମ୍ବନ କରିବେ। ମେଷରାଶିର ଯେଉଁ ବ୍ୟକ୍ତିବିଶେଷମାନେ ଆଜି ବ୍ୟବସାୟରେ ନୂତନ ପୁଞ୍ଜିନିବେଶ କରିବାର ଅଛି, ସେମାନେ ନୂତନ ପୁଞ୍ଜିନିବେଶ କରିବା ପୂର୍ବରୁ ବହୁତଥର ଚିନ୍ତା କରିବାର ଆବଶ୍ୟକତା ଅଛି। ବ୍ୟବସାୟରେ ଲାଭ ଏବଂ କ୍ଷତିର ହିସାବ କରି ପୁଞ୍ଜିନିବେଶ କରିବା ଠିକ୍ ହେବ। ଯେଉଁ ମେଷରାଶିର ବ୍ୟକ୍ତିବିଶେଷମାନେ କୌଣସି ନୂତନ କର୍ମ ଆଜି ପ୍ରାରମ୍ଭ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଜଗି ରହି ଦିନଟିକୁ ଧ୍ୟାନପୂର୍ବକ ଭାବରେ ନିଜର ଚିନ୍ତନ ମାଧ୍ୟମରେ ଚିନ୍ତା କରି କାର୍ଯ୍ୟ କରିବା ଉଚିତ ଅଟେ। ତାପରେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷରାଶି। ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟମ ଧରଣର ଫଳ ଦେବ। କୌଣସି ଦୂରଯାତ୍ରାକୁ ଗମନର ଯୋଗ ଯଦି ବୃଷରାଶିମାନେ ଗମନ କରୁଥାନ୍ତି, ତାହେଲେ ରାସ୍ତାରେ ସାବଧାନତା ଲୋଡ଼ା ଅଛି। ଗାଡ଼ି ଘୋଡ଼ା ପ୍ରତି ଟିକେ ସାବଧାନତା ଦେବେ। ଯାନବାହନରେ ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରିବେ। ପରିବାର ମଧ୍ୟରେ କୌଣସି ବାଦବିବାଦ ସୃଷ୍ଟି ହେବାର ଯୋଗ ଅଛି। ଯେଉଁ ବୃଷରାଶି ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, କ୍ଲେଶ, ଦୁଃଖରେ ଅଛନ୍ତି, ସେମାନେ ସାଧାରଣତଃ ଆଜି ଦିନଟି ଟିକେ ଜଗି ରହି ଚଳିବେ ଏବଂ ବ୍ୟବସାୟୀ ଭାଇମାନେ, ଯେଉଁ ବ୍ୟବସାୟ ସଂସ୍ଥା ସହିତ ଯେଉଁ ବୃଷରାଶି ବ୍ୟକ୍ତିବିଶେଷମାନେ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନଟି ଟିକେ ଜଗି ରହି ଚଳିଲେ ସେମାନଙ୍କ ବ୍ୟବସାୟ କ୍ଷେତ୍ରରେ ଶୁଭତା ରହିବ। ତାପରେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ଚାହିଁବେ କୌଣସି ନୂତନ କର୍ମ ପ୍ରାରମ୍ଭ କରିପାରିବେ। କୌଣସି ଦୂରସ୍ଥାନକୁ ଯାତ୍ରାର ଯୋଗ ଯଦି ଥାଏ, ତାହେଲେ ସେ ଯୋଗ ମାଧ୍ୟମରେ କୌଣସି ଶୁଭ ବାର୍ତ୍ତା ଏବଂ ଶୁଭଫଳ ପ୍ରାପ୍ତି କରିବାର ଯୋଗ ଅଛି। ତେଣୁ ବୃଷରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ଖରାପ ଥିଲା ବେଳେ, ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ତାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଯେଉଁ ବ୍ୟକ୍ତିବିଶେଷମାନେ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରନ୍ତି ବା ବିଷ୍ଣୁପ୍ରଭୁଙ୍କର ଦର୍ଶନ କରନ୍ତି, ତାଙ୍କ ନିମନ୍ତେ ବହୁତ ଶୁଭପ୍ରଦ ରହିବ। ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ କର୍ମ ପ୍ରାରମ୍ଭ କରିବାର ଯଦି କିଛି ଥାଏ, କିଛି ନୂଆ କାମ କରିବାର ଥାଏ, ତାହେଲେ ଆଜି ଦିନରେ ଯଦି ସେମାନେ ନୂଆ କାମ ଆରମ୍ଭ କରନ୍ତି, ତାହେଲେ ସେମାନଙ୍କ ନିମନ୍ତେ ବହୁତ ଭଲ ରହିବ। କାହିଁକି ନା ଆଜି ଦିନରେ ପ୍ରଭୁ ବିଜୟା ଦଶମୀ ତିଥି, ଆଜି ତିଥିରେ ପ୍ରଭୁ ଜଗନ୍ନାଥ ପୁନଃ ଶ୍ରୀମନ୍ଦିରକୁ ଆଗମନ। ତେଣୁ କର୍କଟ ରାଶିର ଅଧିପତି ପ୍ରଭୁ ଶ୍ରୀରାମ, ତେଣୁ ପ୍ରଭୁ ରାମଙ୍କର ଦର୍ଶନ କରି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ବହୁତ ଶୁଭଫଳ ପ୍ରାପ୍ତ କରିପାରିବେ। ତାପରେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟ ଭଲ ଫଳ ଦେବ। ଯେଉଁ ବ୍ୟକ୍ତିବିଶେଷମାନେ ସିଂହ ରାଶିର, ତେଣୁ ସେମାନେ ଆଜି ଯଦି ପ୍ରଭୁ ବିଷ୍ଣୁଙ୍କର ଆରାଧନା କରନ୍ତି, ମା' ଜଗତଜନନୀ ମଙ୍ଗଳାଙ୍କର ଆରାଧନା କରନ୍ତି, ସେମାନଙ୍କ ନିମନ୍ତେ ବହୁଦିନର ପ୍ରତୀକ୍ଷିତ କାର୍ଯ୍ୟ, ଅନେକ ଦିନରୁ ଅପେକ୍ଷା କରି ଅଛନ୍ତି କୌଣସି କାର୍ଯ୍ୟ ପାଇଁ, ସେ କାର୍ଯ୍ୟର ଆଜି ପ୍ରଭାବ ଶୁଭପ୍ରଦ ରହିବ। ତେଣୁ ଆଜି ଦିନରେ ସିଂହରାଶି ବ୍ୟକ୍ତିବିଶେଷମାନେ ସବୁ ପ୍ରକାରର ସୁବିଧା ଏବଂ ସୁଯୋଗ ପ୍ରାପ୍ତ କରିପାରିବେ। ତାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ନିମନ୍ତେ ଆଜି ଦୂରଯାତ୍ରାର ଯୋଗ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରାକୁ ଯୋଗ କରିପାରିବେ, ଦୂରସ୍ଥାନକୁ ଭ୍ରମଣ କରିପାରିବେ, ତୀର୍ଥସ୍ଥାନ ପରିଭ୍ରମେତ ତୀର୍ଥସ୍ଥାନକୁ ମଧ୍ୟ ଯାତ୍ରା କରିପାରିବେ। କନ୍ୟା ରାଶିରେ ଆଜି ଯେଉଁ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଯଦି କୌଣସି ଛୋଟ ପିଲା ବା ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟଦାନ କରନ୍ତି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ, ସେମାନଙ୍କ ନିମନ୍ତେ ବହୁତ ଭଲ ଫଳ ରହିବ।
ତାପରେ ରାଶିଚକ୍ରର ସପ୍ତମ ରାଶି ତୁଳାରାଶି। ତୁଳାରାଶି ନିମନ୍ତେ ଆଜି ଘାତ ବାର, ତେଣୁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଯାତାୟତ ସମୟରେ ବା କୌଣସି ଦୂରଜା ସ୍ଥାନକୁ ଯାତ୍ରା କରିବା ସମୟରେ ସାବଧାନତାର ଆବଶ୍ୟକତା ଅଛି। ତୁଳାରାଶିର ବ୍ୟକ୍ତିବିଶେଷମାନେ ଯଦି ନୂତନ ବ୍ୟବସାୟ ଆରମ୍ଭ କରିବାର ଆଜି ଥାଏ, କାହିଁକିନା ଆଜି ପବିତ୍ର ବାହୁଡ଼ା ଦଶମୀ ତିଥି, ତେଣୁ ଏହି ବାହୁଡ଼ା ଦଶମୀ ତିଥିରେ ସାଧାରଣତଃ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ, ନୂତନ କର୍ମସଂସ୍ଥାନ, ନୂତନ ଗୃହ ପ୍ରବେଶ, ବିଭିନ୍ନ ଧର୍ମକାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ତେଣୁ ଯଦି କୌଣସି ବ୍ୟକ୍ତିବିଶେଷମାନଙ୍କର ତୁଳାରାଶି ଏବଂ ସେ ଆଜି ଦିନରେ କୌଣସି ନୂତନ କର୍ମ ପ୍ରାରମ୍ଭ କରିବାର ଯୋଗ ଥାଏ, ତାହେଲେ ଶାସ୍ତ୍ରାକାରଙ୍କର ପରାମର୍ଶ ନେଇ ଆରମ୍ଭ କରିବାଟା ଠିକ୍ ହେବ, କାରଣ ତାଙ୍କ ନିମନ୍ତେ ଆଜି ବାର ହିସାବରେ ଘାତ ବାର ଅଛି ଏବଂ ଆଜି ଚନ୍ଦ୍ର ହିସାବରେ ତାଙ୍କ ନିମନ୍ତେ ଚନ୍ଦ୍ରର ଶୁଦ୍ଧତା ନାହିଁ। ତାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଯେଉଁ ବିଛା ରାଶିର ବ୍ୟକ୍ତିବିଶେଷମାନେ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହେଉଥାନ୍ତି, ତାହେଲେ ଆଜି ସେ ଶତ୍ରୁ ମିତ୍ରରେ ପରିଣତ ହେବାର ଯୋଗ ଅଛି। ତେଣୁ ଦୀର୍ଘଦିନର ଅପେକ୍ଷାରତ କାର୍ଯ୍ୟର ଆଜି ପୂର୍ଣ୍ଣାଙ୍ଗ ଅଛି। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ସହିତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତି ବା ବିଷ୍ଣୁ ନାରାୟଣଙ୍କର ଦର୍ଶନ କରନ୍ତି, ସେମାନଙ୍କ ନିମନ୍ତେ ଦିନଟି ଶୁଭପ୍ରଦ ରହିବ। ତାପରେ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଧନୁରାଶି, ସେମାନେ ଆଜି ନୂତନ ବ୍ୟବସାୟ ପ୍ରାରମ୍ଭ କରିପାରନ୍ତି, ସେମାନଙ୍କ ନିମନ୍ତେ ଆଜି ନୂତନ ସୁଯୋଗ କିଛି ତାଙ୍କ ପାଖରେ ଆସି ପହଞ୍ଚିପାରେ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ଦୀର୍ଘଦିନ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି ରତିଥି ନକ୍ଷତ୍ର ଏବଂ ବାର ସେମାନଙ୍କ ନିମନ୍ତେ ଶୁଭପ୍ରଦ ଅଛି, ଯୋଗ ମଧ୍ୟ ଶୁଭପ୍ରଦ ଅଛି। ତେଣୁ ଆଜି ଦିନରେ ପ୍ରୟାସ କରୁଥିବା କାର୍ଯ୍ୟ ଧନୁରାଶି ନିମନ୍ତେ ଶୁଭକାରକ ରହିବ। ତାପରେ ରାଶିଚକ୍ରର ଦଶମ ରାଶି ମକର ରାଶି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟମ ଧରଣର ଫଳ ଦେବ, ଯାହାଫଳରେ କି ମକର ରାଶି ବ୍ୟକ୍ତିବିଶେଷମାନେ କୌଣସି ମିତ୍ର ସହିତ ଶତ୍ରୁତାରେ ପରିଣତ ହେବାର ଯୋଗ ଅଛି। ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। କୌଣସି ଦୀର୍ଘଦିନର ମିତ୍ର କୌଣସି ବାକ୍ୟ ଦ୍ୱାରା ତା ସହିତ ଶତ୍ରୁତା ଆଚରଣ ହୋଇପାରେ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନଟି ଜଗି ରହି ଚଳିବେ ଏବଂ ନିଜର ବାକ୍ୟ ପ୍ରତି ବା ନିଜର କଥା ପ୍ରତି ସଦାସର୍ବଦା ଧ୍ୟାନ ଦେବେ ଏବଂ ଯାତାୟତ ସମୟରେ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ମକର ରାଶି, ସେମାନେ ଆଜି ଦିନରେ ଯଦି ମା' ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତି, ତାଙ୍କ ପାଇଁ ଦିନଟି ଭଲ ରହିବ। ତାପରେ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି କିଞ୍ଚିତ୍ ପରିମାଣର ଶୁଭଫଳ ଦେଇପାରେ। ଦିବା 11:44 ପରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ସମୟଟି ଶୁଭକାରକ ରହିବ। ପ୍ରଥମତଃ ଦିବାର ପ୍ରଥମ ପହର ସେମାନଙ୍କ ନିମନ୍ତେ କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ କୌଣସି ଦୁଃଖ ବାର୍ତ୍ତା ଶ୍ରବଣ କରିପାରନ୍ତି, କୌଣସି କଷ୍ଟକର ବାକ୍ୟ କୌଣସି ମିତ୍ର ପ୍ରୟୋଗ କରିପାରନ୍ତି। ତେଣୁ କୁମ୍ଭରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନର ଶୁଭତା ନିମନ୍ତେ ମା' ଜଗଜ୍ଜନନୀ ଚଣ୍ଡୀଙ୍କର ଦର୍ଶନ କରିପାରନ୍ତି। ତେଣୁ ଚଣ୍ଡୀ ଦର୍ଶନ ଦ୍ୱାରା ବା ଭଗବତୀଙ୍କର ଦର୍ଶନ ଦ୍ୱାରା କୁମ୍ଭରାଶିର ବ୍ୟକ୍ତିବିଶେଷମାନେ ଶୁଭଫଳ ପ୍ରାପ୍ତ କରିବେ। ତାପରେ ରାଶିଚକ୍ରର ଦ୍ୱାଦଶ ରାଶି ମୀନରାଶି। ମୀନରାଶି ନିମନ୍ତେ ଆଜି ଦୂରଯାତ୍ରାର ଯୋଗ ଅଛି, ନୂତନ ବସ୍ତ୍ର ଆଭୂଷଣ କ୍ରୟ କରିବାର ଯୋଗ ଅଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଯଦି କୌଣସି ଭୂମି ସଂକ୍ରାନ୍ତୀୟ ବା ବେପାର ସଂକ୍ରାନ୍ତୀୟ ବା କୌଣସି ନୂତନ କର୍ମସଂସ୍ଥାନ ସଂକ୍ରାନ୍ତୀୟ କାର୍ଯ୍ୟ କରିବାର ଥାଏ, ତାହେଲେ ଶୀଘ୍ର କରନ୍ତୁ ଏବଂ କର୍ମ ପ୍ରାରମ୍ଭ କରିବା ପୂର୍ବରୁ କିଞ୍ଚିତ୍ ପରିମାଣର ମିଠା ବା କୌଣସି ପ୍ରକାର ମିଷ୍ଟାନ୍ନ ଦ୍ରବ୍ୟ ସେବନ କରି ଯଦି କର୍ମ ପ୍ରାରମ୍ଭ କରନ୍ତି, ତାଙ୍କ ନିମନ୍ତେ ଦିନଟି ଶୁଭପ୍ରଦ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜି ନିମନ୍ତେ ଦ୍ୱାଦଶ ରାଶିର ରାଶିଫଳ। ତାପରେ ଆମେ ଆଲୋଚନା କରିବା ଯେ ମନୁଷ୍ୟ ସଂସାର ମଧ୍ୟକୁ କ'ଣ ପାଇଁ ଆସିଥାଏ। ଗୋଟେ ଭଲ ଛୋଟ ମହତ ବାଣୀ, ସାଧୁ ମହାରାଜ ଲେଖିଲେ ଯେ ପ୍ରଥମେ ନର୍ଜିତମ୍ ବିଦ୍ୟା, ଦ୍ୱିତୀୟ ନର୍ଜିତମ୍ ଧନ, ତୃତୀୟ ନର୍ଜିତମ୍ ପୁଣ୍ୟ, ଚତୁର୍ଥେ କିମ୍ କରିଷ୍ୟତି। ଅର୍ଥାତ୍ ଏ ମନୁଷ୍ୟ ଚାରୋଟି ଅବସ୍ଥା ଦେଇ ଗତି କରେ। ପ୍ରଥମେ ନର୍ଜିତମ୍ ବିଦ୍ୟା, ଯେତେବେଳେ ମନୁଷ୍ୟ ତା'ର ପ୍ରଥମ ଅବସ୍ଥା, ଯଦି ମନୁଷ୍ୟର ଆୟୁଷ୍ୟକୁ ପୂର୍ଣ୍ଣ ଆୟୁଷ୍ୟକୁ 100 ବର୍ଷ ଧରାଯାଏ, କଳୌ ଏକଶତବିଂଶମ୍ ଆୟୁଷ୍ୟମ୍ ପ୍ରାପ୍ତି ମନୁଷ୍ୟାଣମ୍। କଳିଯୁଗରେ ମନୁଷ୍ୟର ଆୟୁଷ୍ୟକୁ କିଞ୍ଚିତ୍ ଶାସ୍ତ୍ରାକାରମାନେ 120 ବର୍ଷ ପରମାୟୁ ଦେଇଥିଲା ବେଳେ, କିଞ୍ଚିତ୍ ଶାସ୍ତ୍ରାକାରମାନେ 108 ବର୍ଷର ପରମାୟୁ ପ୍ରଦାନ କରିଛନ୍ତି। ତେଣୁ ସାଧାରଣତଃ ଯଦି ଗୋଟାଏ ବ୍ୟକ୍ତିବିଶେଷ ନିମନ୍ତେ
ए युगर कलिजुगर परमायु हिसाब से आम जदि 80 वर्ष धरवा 100 वर्ष धरवा तेणु गोटे व्यक्तिशेष 25 वर्ष पर्यंत पाठ पढ़वार समय प्रथमे नर्जितम विद्या तेणु जो विद्यार्थी माने अछंती सेमानक निमन्ते गोटे सुपदेश जो माने विद्या अध्ययन करुछंती निजर एकाग्रता एवं चिंतन शक्ति की एकाग्रता करी 25 वर्ष पर्यंत निजर विद्यार परिसमाप्ति समय पर्यंत एक निष्ठार सहित विद्या अध्ययन करंतु। द्वितीय अर्जितम धन जो मनुष्य विद्या अर्जन परे तार द्वितीय अवस्था धन अर्जनर समय आसे एवं सुनाम अर्जनर समय आसे तेणु जो व्यक्तिशेष मैंने द्वितीय अवस्था धन को ठीक भाव में रोजगार करपारती ना उपार्जन करपारती ना कर्म करपारती ना एवं धनर कु उपयोग करती से माने निश्चित भाव में दुख भोग कर। तृतीय अर्जितम पुण्य अर्थात जेतबेले मनुष्य उत्तम विद्या प्राप्ति कला तापर उत्तम कर्म करी उत्तम धन अर्जन कला तापर तार तृतीय अवस्था आसे तृतीय अर्जितम पुण्य अर्थात तृतीय अवस्था रे मनुष्यर पुण्य अर्जन करिवार समय आसे जो समयटा 50 वर्षरु 75 वर्ष पर्यंत आसे तेणु से अवस्था रे मनुष्य पर प्रति स्नेह श्रद्धा रखा दरकार समस्त को निजर बोली भाविबा दरकार समस्त प्रति स्नेह श्रद्धा भक्ति भाव रखा दरकार देवकर्म निजी नियोजित करार दरकार। चतुर्थे किंग करोति जो मनुष्य प्रथम अवस्था ठीक पाठ पढ़ी नपे द्वितीय अवस्था ठीक भाव धन अर्जन न करपे तृतीय अवस्था ठीक भाव पुण्य अर्जन न करपे से मनुष्य चतुर्थ अवस्था दुख भोग करे। जय जगन्नाथ। आज कार्यक्रम को ये रखी आम विश्राम।